ତ ମୁଁ ଯେବେଠାରୁ ଏସବୁ ଛୋଟ ଛୋଟ ଗିଫ୍ଟ ମାନେ ପ୍ରିପାରେସନ୍ କରିବାରେ ଲାଗିଛି, ମୋତେ ସମସ୍ତେ ପଚାରୁଛନ୍ତି, "ତୁ ତ ସିଙ୍ଗଲ୍ ଅଛୁ, ତୁ କ'ଣ ପାଇଁ ଏସବୁ ତିଆରି କରୁଛୁ ପୁଣି ଭ୍ୟାଲେଣ୍ଟାଇନ୍ ୱିକ୍ରେ?" ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ ଏ ଗିଫ୍ଟ କାହା ପାଇଁ। ତ ମୋ ପାଖରେ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଥିଲା, ମୁଁ ସେସବୁକୁ ନେଇକି ଛୋଟ ଗିଫ୍ଟଟା ପ୍ରିପେୟାର କରିଥିଲି। ଏସବୁ ଥିଲା କାଲି ରାତିର ଭିଡ଼ିଓ। ତ ଆଜି ସକାଳୁ ସକାଳୁ ମୁଁ ଉଠିକି ଫ୍ରେଶ୍ ହେଇକି ମର୍ଣ୍ଣିଂରେ ବାହାରି ପଡ଼ିଥିଲି ରେମୁଣା ହସ୍ପିଟାଲ। ଆପଣମାନେ ଭାବୁଥିବେ, ହସ୍ପିଟାଲ, ହସ୍ପିଟାଲରେ କ'ଣ ଭ୍ୟାଲେଣ୍ଟାଇନ୍ ୱିକ୍ ସେଲିବ୍ରେସନ୍ ହେବ? ଟିକେ ଅପେକ୍ଷା କରନ୍ତୁ। ତ ମୁଁ ଏଠି ଆସିକି ପହଞ୍ଚି ଯାଇଥିଲି କୁନି ବେବି ପାଖରେ। ମୁଁ ଫାଇନାଲି ଆସିଥିଲି, ମୋ ସାଙ୍ଗର ଯେହେତୁ ପିଲା ହେଇଥିଲା, ସେଥିପାଇଁ ତାକୁ ହସ୍ପିଟାଲକୁ ଦେଖା କରିବା ପାଇଁ ଆସିଥିଲି। ଆଉ ସେ ଶୋଇଥିଲା, ଦେଖୁଥିବେ, ମୁଁ ଧରିଲା ପରେ ସେ ଉଠି ପଡ଼ିଛି। ଆଉ ପିଙ୍କିର ଖୁସି କହିଲେ ନ ସରେ। ଆଉ ରେମୁଣା ଯାଇଛି, ଭାଉଜଙ୍କୁ ଦେଖା କରିବିନି, ସେଟା କ'ଣ ହେଇପାରିବ? ତ ମୁଁ ଭାଉଜଙ୍କୁ କଲ୍ କରି ଡାକି ଦେଇଥିଲି, ସିଏ ବି ଆସିକି ପହଞ୍ଚି ଯାଇଥିଲେ। ଯେଉଁ ଛୋଟ ଗିଫ୍ଟଟା କାହାକୁ ଦେବି ବୋଲି କହିଥିଲି, ଏଟା ଥିଲା ସ୍ପେଶିଆଲି ଭାଉଜଙ୍କ ପାଇଁ। ତ ସେ ଏଟା ପାଇଲା ପରେ ବହୁତ ଖୁସି ହେଇଯାଇଥିଲେ। ଏଥିରେ ପଇସା ଖର୍ଚ୍ଚ ନ ହେଇପାରେ, ବାକି ମୋର ବହୁତ ସାରା ଭଲ ପାଇବା ଏଥିରେ ଅଛି। ଆମେ ସବୁବେଳେ କହୁ ଯେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ ଭ୍ୟାଲେଣ୍ଟାଇନ୍ ୱିକ୍ସ, କିନ୍ତୁ ମୁଁ ସେଇଟା ଭାବେନି। ଆମେ ଯାହାକୁ ଭଲ ପାଉ କି ଯେଉଁମାନେ ଆମକୁ ବହୁତ ଭଲ ପାଆନ୍ତି, ସେମାନଙ୍କୁ ଆମେ ଏଇଟା ଦେଇପାରିବା। ଆଉ ଭାଉଜଙ୍କୁ ସିନା ଭାଉଜ ବୋଲି କହୁଛି, ହେଲେ ସିଏ ତ ମୋତେ ବଡ଼ ଭଉଣୀ ଭାବେ ଟ୍ରିଟ୍ କରନ୍ତି। ତ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ତାଙ୍କ ଖୁସି ଦେଖୁଥିବେ, ସେ ପୁରା କହିଲେ ନ ସରେ, ସେ ବହୁତ ଖୁସି ହେଇଯାଇଥିଲେ। ତାପରେ ଆମେ ଭାଉଜଙ୍କ ରୁମ୍ରେ ଟିକେ ଖିଆପିଆ କରିଦେଇକି ଆମେ ବାହାରି ଆସିଥିଲୁ। ସେ ମୋତେ ନେଇ ଆସିଥିଲେ ଛାଡ଼ିବା ପାଇଁ। ରାସ୍ତାରେ ଆସିଲା ପରେ ଆମେ ଟିକେ ପେଷ୍ଟ୍ରି ଖାଇ ଦେଇଥିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି।